ଇଟିଭିର ମହାପ୍ରଭାବ କଳାହାଣ୍ଡିର କରିତକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ବିରୁଦ୍ଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତ ବିଭାଗ ପକ୍ଷରୁ ବଣ୍ଟିଙ୍କ ନାଁରେ ଏଫ୍ଆଇଆର୍ ଦାୟର ପରେ ତାଙ୍କ ସଂସ୍ଥା ସୁରଜ ଇନ୍ଫ୍ରାକୁ କଳା ତାଲିକାଭୁକ୍ତ ପାଇଁ ନିଆଯାଇଛି ନିଷ୍ପତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିଛନ୍ତି ପୂର୍ତ୍ତ ସଚିବ। ଫେକ୍ ଟିଡିଆର୍ ଦେଇ ବଣ୍ଟି କିଭଳି ତିନି ତିନିଟି ଜିଲ୍ଲାରେ କୋଟି କୋଟି ଟଙ୍କାର କାମ କରିଥିଲେ ଲଗାତାର ଚାରିଦିନ ହେଲା ଇଟିଭି ତା'ର ଖୁଲାସା କରିଛି। ତେବେ ଆଜି ଆସନ୍ତୁ ଦେଖିବା ସେସବୁ କାମର ଅସଲ ସ୍ଥିତି। ପଦାରେ ପଡ଼ିଛି ଠିକା କାମ ଓ ଠିକାଦାରଙ୍କ ଜାଲିଆତି। ଫେକ୍ ଟିଡିଆର୍ ଦେଇ କୋଟି କୋଟି ଟଙ୍କାର କାମ କରିଥିବା କଳାହାଣ୍ଡିର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତ ବିଭାଗ ପକ୍ଷରୁ ବଣ୍ଟିଙ୍କ ବିରୋଧରେ ଦାୟର ହୋଇଛି ଅପରାଧିକ ମାମଲା। ଏବେ ତାଙ୍କ ସଂସ୍ଥା ସୁରଜ ଇନ୍ଫ୍ରାକୁ କଳା ତାଲିକାଭୁକ୍ତ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରାଯାଇଛି। ଅନୌପଚାରିକ ଭାବେ ବିଭାଗୀୟ ସଚିବ କହିଛନ୍ତି ଯେ ଏ ବାବଦ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ଅନୁମୋଦନ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବେ ଆସନ୍ତୁ ଦେଖିବା ବଣ୍ଟିଙ୍କ ଠିକା କାମର ଅସଲ ସ୍ଥିତି। ଏହା ହେଉଛି କୋକସରା ବ୍ଲକର ଭାଲିଆଜୋର ଗାଁରୁ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତକୁ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ। ଏ ରାସ୍ତା କାମ 2014 ଜୁନ୍‌ରେ ଶେଷ ହୋଇଛି ବୋଲି ସୂଚନା ଫଳକରେ ଦର୍ଶାଯାଇଛି, କିନ୍ତୁ ଅସଲରେ କାମ ସରିଛି 2016 ଜୁନ୍‌ରେ। ଦେଢ଼ ବର୍ଷ ପରେ ରାସ୍ତାର ଅବସ୍ଥା ଦେଖନ୍ତୁ। ରାସ୍ତା ମରାମତି ହେଉଛି ବାଲି ବସ୍ତା ଦେଇ, ନିମ୍ନମାନର କାମ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ବଣ୍ଟି ଅଗ୍ରୱାଲର କାମ ଆଜ୍ଞା, ଏଇଟା ସବୁ ଏମିତି ଏକା ଚାଲିଛି। ସବୁ ଜାଗାରେ ଏଇ କାମ ଏମିତି ଡୁପ୍ଲିକେଟ୍ କାମ କରିକରି ସବୁ ଏମିତି ପୁରା ଧୋଇ ନେଉଛେ। ଜିନ୍ସ ଭଲ ପଡ଼ବାରନି କି ପିଚୁ ଭଲ ହେବାରନି, ସବୁ ବଣ୍ଟି ଠିକାଦାର ଏମିତି କାମ କରୁଛେ। ସବୁ ଜାଗାରେ ଏମିତି ଏକା କାମ ଚାଲିଛି। ଯାହା ଆସିଲେ ସେ ଆଜ୍ଞା ସବୁ ନେଇକି ଆଗକେ ବି ବିଲି ଯାଇଛି, ଏଇଟା ବି ବିଲି ଯାଇଛି ଆଜ୍ଞା। ରାସ୍ତା ତ ଭଲ ନାଇଁ ନା, ଏ କାଲି ବନାଲା ବୋଲଛେ ଏଇ ରାସ୍ତା, ଏଇ ରାସ୍ତା ତ କାଲି ବନାଲା ରାସ୍ତା ଆଜ୍ଞା, ଆଜି ବିଲି ଯାଇଛେ। ବଣ୍ଟିଙ୍କ ନିଜ ଜନ୍ମମାଟି ହେଉଛି କୋକସରା ବ୍ଲକର ଡୁଡକାଠେଙ୍ଗା ଗାଁ, କିନ୍ତୁ ପ୍ରାଚୁର୍ଯ୍ୟ ଓ ପତିଆରା ବଢ଼ିବା ପରେ ସେ ତାଙ୍କ ସ୍ଥାୟୀ ଠିକଣା ଡୁଡକାଠେଙ୍ଗାରୁ ଭବାନୀପାଟଣାକୁ ପରିବର୍ତ୍ତନ କରିଛନ୍ତି। ତେବେ ନିଜ ଗାଁ ଲୋକଙ୍କୁ ମଧ୍ୟ ଅନୁଗ୍ରହ ଦେଖାଇ ନାହାନ୍ତି ଏ କୋଟିପତି ଠିକାଦାର। ଦର୍ଲିପଡ଼ାରୁ ଗଣ୍ଟିଆପଡ଼ା ପ୍ରଧାନମନ୍ତ୍ରୀ ସଡ଼କ ଅବସ୍ଥା ପୁରା ଶୋଚନୀୟ ଥିଲେ ବି ମରାମତି କରାଯାଉନାହିଁ। ଇଏ ତ ଭାତ ହାଣ୍ଡି ଭିତରୁ ଗୋଟାଏ, ଯେଉଁଠି ରାସ୍ତା ନିର୍ମାଣର ଦେଢ଼ ବର୍ଷ ନ ପୂରୁଣୁ, ଏଠି ପ୍ରଧାନମନ୍ତ୍ରୀ ସଡ଼କ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ସାରିଲାଣି। ତେବେ ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଯେ ପଥଚାରୀ ବା ସାଧାରଣ ଲୋକ କାହିଁକି ହନ୍ତସନ୍ତ ହେବେ, ଏବେ ତାର ଜବାବ ଦେବ କିଏ? ବଣ୍ଟିଙ୍କ ଦୁର୍ନୀତି ପଛରେ ରହିଛି ଅସାଧୁ ସରକାରୀ ଅଧିକାରୀ ଓ ବ୍ୟାଙ୍କ ଅଫିସରଙ୍କ ହାତ। ଏକଥା କଳାହାଣ୍ଡିର ଠିକାଦାରଙ୍କ ଠାରୁ ଆରମ୍ଭ କରି ସବୁ ଲୋକଙ୍କ ମୁହଁରେ। ବଣ୍ଟିଙ୍କ ପରେ ଏବେ ଅସାଧୁ ଅଫିସର ତଦନ୍ତ ପରିସରକୁ ଆସିବେ କି ନାହିଁ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହ କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍।